ଓଡ଼ିଶା ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଯାତ୍ରା ସୁପରଷ୍ଟାର ଯାତ୍ରା ଟାଇଗର ଦୈତାରୀ ପଣ୍ଡାକୁ ନେଇ ଏବେ ଏବେ ଆମେ ଏକ ନୂଆ ଖବର ଶୁଣିବାକୁ ପାଇଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି 2022-23 ନୂତନ ଯାତ୍ରା ଋତୁରେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ପାର୍ବତୀ ଗଣନାଟ୍ୟରେ ଅଭିନୟ କରିବାର ଆମେ ସମସ୍ତେ ଶୁଣିବାକୁ ପାଇଥିଲୁ। କିନ୍ତୁ ଏବେ ଏବେ ଆମେ ଶୁଣିବାକୁ ପାଇଲୁ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ତଥା ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି 2022-23 ନୂତନ ଯାତ୍ରା ଋତୁରେ ତାଙ୍କର ପୁରାତନ ଯାତ୍ରାନୁଷ୍ଠାନ କୋଣାର୍କ ଗଣନାଟ୍ୟ। ଶ୍ରୀଯୁକ୍ତ ଭାରତ ଭୂଷଣ ଦେଉଙ୍କର ସୁନାମଧନ୍ୟ ଯାତ୍ରାନୁଷ୍ଠାନ ଆଗଧାଡ଼ିର ଯାତ୍ରାନୁଷ୍ଠାନ କୋଣାର୍କ ଗଣନାଟ୍ୟକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଦିନ ଥିଲା କୋଣାର୍କ ଗଣନାଟ୍ୟ କହିଲେ ଯାତ୍ରା ଟାଇଗର ଦୈତାରୀ ପଣ୍ଡାକୁ ହିଁ ବୁଝାଉଥିଲା। ବିଗତ ଦିନରେ କୋଣାର୍କ ଗଣନାଟ୍ୟରେ ଅନେକ ନାଟକରେ ଅଭିନୟ କରି ଦର୍ଶକମାନଙ୍କୁ ଅନେକ ନାଟକ ଭେଟି ଦେଇଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ସେଥିମଧ୍ୟରୁ ଅନେକ ନାଟକ ହେଉଛି କହଲ ବଉଳ କିଏ ତୋ ବର, କଉଡ଼ି ଖେଳ, ସିନ୍ଦୁର କହିବ ସ୍ୱାମୀ କାହାର, ସୈତାନ, ଏମିତି ଅନେକ। ଯାତ୍ରା ଟାଇଗର ଦୈତାରୀ ପଣ୍ଡା ପୁଣି ଥରେ କୋଣାର୍କ ଗଣନାଟ୍ୟକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଦେଖାଯାଉ ସେ ପୁଣି ଥରେ ତାଙ୍କର ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିପାରୁଛନ୍ତି କି ନାହିଁ, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଛି।